ମୁଁ ସର୍ବପ୍ରଥମେ ଅତ୍ୟନ୍ତ ନମ୍ରତାର ସହ ପିପିଲି ଡେଲାଙ୍ଗବାସୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଧନ୍ୟବାଦ ଦେବେ, ଯେଉଁପରି ଭାବରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପିପିଲି ଡେଲାଙ୍ଗବାସୀ। ସେଥିପାଇଁ ତାଙ୍କୁ ସହୃଦତାର ସହିତ ବିନମ୍ରତାର ସହିତ ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି। ନାଇଁ, ଏକ୍ସପେକ୍ଟେସନ୍ଠୁ ଅଧିକ ନୁହେଁ। ମୁଁ କହିଲା ବେଳେ କହିଥିଲି, ବାରମ୍ବାର କହିଥିଲି, ଗଲା ଥର ସ୍ୱର୍ଗତ ପ୍ରଦୀପ ମହାରଥୀ ଯେଉଁ 16,000 ଭୋଟ୍ରେ ଜିତିଥିଲେ, ଚଳିତ ଥର ତା'ର ଢେର ଅଧିକା ହେବ। ଆପଣମାନେ ଦେଖିବେ ବର୍ତ୍ତମାନ ସୁଦ୍ଧା 21 ରାଉଣ୍ଡର ଭୋଟ୍ ଗଣତି ସରିଛି, ପାଖାପାଖି 23,000 ଭୋଟ୍ରେ ଆମେ ବର୍ତ୍ତମାନ ସୁଦ୍ଧା ଲିଡ଼ ଅଲରେଡ଼ି ଆମେ କରିଛେ, ଆଉ 3 ରାଉଣ୍ଡ ଭୋଟ୍ ଅଛି, ତା ମଧ୍ୟ ହେବ। 25,000 ନିଶ୍ଚିନ୍ତ ଭାବରେ ଛୁଇଁବ ବା 25,000 ପାର ହେବ, ଗଣତି ତ ସରିବା ପାଇଁ ଯାଉଛି। ପିପିଲି ଡେଲାଙ୍ଗବାସୀଙ୍କର ଗୋଟିଏ କଥା ଥିଲା, ପ୍ରଦୀପ ମହାରଥୀଙ୍କ ପାଇଁ ତାଙ୍କର ଭଲ ପାଇବା ଥିଲା ଏବଂ ରୁଦ୍ର ପ୍ରତି ତାଙ୍କର ଗୋଟେ ଶ୍ରଦ୍ଧା ଥିଲା, ଯାହାର ପ୍ରତିଫଳନ ହେଉଛି। ମୁଁ ସର୍ବାଗ୍ରେ ହେଉଛି ବିଶେଷ ଭାବରେ ମୁଁ ଆମର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁମାନେ ନିର୍ବାଚନ ଭିତରେ ଥିଲେ, ପ୍ରତ୍ୟେକ ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ପିପିଲି ଡେଲାଙ୍ଗ ଏବଂ ଆମର ଯେଉଁମାନେ ରାଜ୍ୟସ୍ତରରୁ ଯୁବ ଛାତ୍ର ମହିଳା ଆଉ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ, ଏ କାର୍ଯ୍ୟକୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି। ବଡ଼ କଥା ହେଉଛି ବିରୋଧୀଙ୍କ ଦାଉ ପେଚ୍ ବୋଧ ହୁଏ କାମ କଲା। ନାଇଁ, ଦାଉ ପେଚ୍ ନୁହେଁ, ସେମାନଙ୍କର କଥା ହେଉଛି ସେମାନେ ଦିନେ ନାହିଁ କାଳେ ନାହିଁ ଗମହା ପୂର୍ଣ୍ଣିମାରେ ମାଇଁ ମାଇଁ ହେବା ପାଇଁ ବିରୋଧୀ ଦଳ ଆସେ। ତେଣୁ ଆମେ ବିଜୁ ଜନତା ଦଳ ଗୋଟିଏ ଦଳ ଯେ ବର୍ଷକ 12 ମାସରେ 13 ପର୍ବ ଭଳି ଆମେ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହୋଇକି ଥାଉ, ତା'ର ହିଁ ପ୍ରତିଫଳନ ହୋଇଛି। ନିଶ୍ଚିନ୍ତ ନୂତନ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ସେ ନିଶ୍ଚିନ୍ତ ଭାବରେ ତାଙ୍କର ଯୋଗ୍ୟ ପିତାଙ୍କର ଯୋଗ୍ୟ ସନ୍ତାନ। ନଟୁଆଇ ଯେଉଁପରି ଭାବରେ ସଦାବେଳେ ନିର୍ବାଚନ ମଣ୍ଡଳୀ ସହିତ ଲୋକଙ୍କ ସହିତ ଯୋଡ଼ି ହୋଇକରି ଥିଲେ, ସେଇ କଥାଟାକୁ ଆମେ ସ୍ୱାଭାବିକ ପ୍ରକ୍ରିୟାରେ ରୁଦ୍ର ପାଖରୁ ଆଶା କରିବୁ। ସାଧାରଣ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହୋଇକି ରହିଲେ ହିଁ ତୁମେ କେବଳ ନେତା ହୋଇପାରିବ।